ଆଠୁରିଆମ ପକାହାଣି ଶୁଣ କାନ ଡେରି ଥରେ ଗଛ କାହାଣି ନ ଫୁଟୁ ପଛ କେ ବାସ ଫୁଲ ଗଛ ଦେହେ ନଉଡ଼ୁ ପଛ କେ ମଧୁମଖି କାଶେ ନେହେ ବସି କୁହୁ କୁହୁ ତାନେ ନବ ମଧୁ କାଳେ ନଗାଉ କୋକିଳ ପଛେ ଫୁଲ ଭରା ଡାଳେ ନ ଫଳୁ ପଛେ ଗଛେ ମିଠା ମିଠା ଫଳ ଖରାବେଳେ ବାଟ ତ ବସେ ହାତଳ ଛାଡ଼ି ଯାଅ କାଠୁରିଆ ନ ପକାହାଣି ଶୁଣ କାନ ଡେରି ତରେ ଗଛ କାହାଣି କାଠୁରିଆ ନ ହାଣ ସେ ଗଛ ରହ ତାହାକୁ ଲଗାଇ ଗଲେ ପିତୃ ପିତା ମୋହ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର କେତେ ଝିଅ ପୁଅ କେତେ ଜାତ ବିଭାଘର ମନେ ପଡ଼େ ପିଲାଦିନ ଏହାରି ମୂଳରେ ଖେଳିଥିଲି ମୁହିଁ ଖେଳ ସାଥୀ ଗହଳରେ ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ କାଠୁରିଆ ନହାଣ ସେ ଗଛର ରହ ଦେଖିଅଛି ଏ ଗଛ ମୋ ପିତୃ ପିତା ମୋହ ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ ଆଉ ମୁଁ ଜୀବନେ ଗଛ ନ ପାରିବ ଜାଣି ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ ଉଠନ୍ତି ପକ୍ଷୀ ରାବି ହାରି ଡାଳରେ ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।